ବୋଉ ସହିତ କଥା ହଉ ଡାକିଦିଅ ବୋଉ ବୋଉ କଥା ହଉ ବୋଉ ସହିତ କଥା ହଉ ଡାକିଦିଅ ବୋଉ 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 ଡାକିଦିଅ ବୋଉ ଡାକ ବୋଉ ବୋଉ ଡାକିଦିଅ ବୋଉ ଢ କରୁଛି ନା ମାମା ଢ କରୁଛି ନା ମାମା ଢ ମାମା କେ ଢ କଲା ମାମା କୋଉଠି ମାମା କୋଉ ଢ କଲା ମାମା କେ ଢ କରୁଛି ଆଉ ଡାକିଦିଅ ବୋଉ ବାଉ ଡାକିଦିଅ ଯୋଉ ଡାକ ଜେଜେ ଜେଜେ ଜେଜେଙ୍କୁ ଡାକ ଜେଜେ ଆସ ଜେଜେଙ୍କୁ ଡାକିଦିଅ ଡାକିଦିଅ ଜେଜେକୁ ଡାକିଦିଅ ମାମା ଲାଇଟଟା ଦେଇଦିଅନି ଲାଇଟଟା ଦେଇଦିଅ ଲାଇଟଟା ଦେଇଦିଅ ଆଚ୍ଛା ଏଥର ବୋଉକୁ ଡାକିଦିଅନି ବୋଉକୁ ଡାକିଦିଅନି ବୋଉକୁ ଡାକିଦିଅ ବୋଉ କ'ଣ କରୁଛୁ କ'ଣ ଏପଟେ ନେଇ ହସିଦିଅ ଟିକେ ହସନ ଟିକେ ହସିଦିଅ ଟିକେ ଟିକେ କହିଲ ବାପା କେରମ ଗାଳି ଦିଅନ୍ତି କେମିତି ଗାଳି ଦିଅନ୍ତି ବାପା କେରମ ଗାଳି ଦିଅନ୍ତି ଆଉ ମାମା କେ ଢ କରନ୍ତି କେଟି ଆଉ ପାପା କେରମ ଗାଳି ଦିଅନ୍ତି ଆଉ କେରମ ହାତୀ କେରମ ବୁଗାଏ ହାତୀ ଆଉ ବିଲେଇ କେରମ ବୁଗାଏ ବିଲେଇ କେରମ ବୁଗାଏ ଆଉ ବାଘ କେରମ ବୁଗାଏ ନା ବାଘ ଆଖି କେଟା ମାମା ଆଖି ଏପଟେ ଆଖି କାହିଁ ଆଖି ହଉ ଆଉ ନାକ କୋଉଟା ହଁ ଆଉ ଜିଭ ଟିକେ ଦେଖିଦିଅ ନା ଜିଭ ଟିକେ ଦେଖିଦିଅ ତ ଜିଭ ହଁ ଆଉ କାନ ଆଉ ଚୁଟି ଆଉ କାଲି କେଠି ପଡ଼ିଗଲ କେମିତି ପଡ଼ିଗଲ ଗେଲୁଆ କେମିତି ପଡ଼ିଗଲ କାଲି କ'ଣ ହେଇଛି କି ତମର ସେମିତି ପଡ଼ିଗଲ କ'ଣ କରୁଛ ସ୍ମାଇଲ୍ ହାମ୍ କର ହାମ୍ ଗଲା ଏଇ ବାପ କ'ଣ ତାତା ହାମ୍ କର ଫୁଙ୍କି ଦିଅ ଟିକେ ହଁ ହାମ୍ କରିଦିଅ
ଭଲ ଲାଗୁଛୁ ନା? ଭଲ ଅଛି? ସ୍ମାଇଲ୍ ଭଲ ଲାଗୁଛୁ ନା? ଭଲ ଲାଗୁଛୁ? ସ୍ମାଇଲ୍ ଭଲ ଲାଗୁଛୁ? ଭଲ ଲାଗୁଛୁ? ହାତରେ ଖାଅ। ଭଲ ଲାଗୁଛୁ ନା? କ'ଣ ଖାଉଛୁ କ'ଣ? ଏଇ ତାତା ହାମ୍ କର ହାମ୍ କର ହାମ୍ କର ହାମ୍ କର। ହାତରେ ଖାଅ, ହାତରେ ଖାଅ। ହାତରେ ଖାଅ ହାତରେ ଖାଅ। ଏଇ ମତେ ଦେଖ। ଦେଖ ହାତରେ ଖାଅ। ହାତରେ ଖାଅ। କ'ଣ? ତାକୁ ଡର ଲାଗୁଛି। ଭଲ ଲାଗୁଛୁ ନା?